କମୁଛି ଓଜନ, ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ, ଅଜଣା ରୋଗ ସହ ଯୁଝୁଛନ୍ତି ମାୟା ହେମ୍ରମ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ଡୁମୁରୁଡିହା ଗ୍ରାମ ପଞ୍ଚାୟତର ତିରିଲଡ଼ି ଗାଁରେ ରହନ୍ତି ମାୟା ହେମ୍ରମ। ବୟସ ତାଙ୍କର ଆସି 31ରେ ପହଞ୍ଚିଲାଣି, ହେଲେ ସେ ଅଜଣା ରୋଗରେ ଆକ୍ରାନ୍ତ। ଓଜନ କମି କମି 22 କିଲୋଗ୍ରାମରେ ପହଞ୍ଚିଛି। ଦୁର୍ବଳତା ଯୋଗୁଁ ନିଜ କାମ ବି ସେ ଠିକ୍ସେ କରିପାରୁନାହାନ୍ତି। 3 ବର୍ଷ ତଳେ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ନିକଟସ୍ଥ ଡାକ୍ତରଖାନା ଓ ପରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଅଣାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ଏବେ ବେସାହାରା ଅବସ୍ଥାରେ ପଡ଼ି ରହିଛନ୍ତି ମାୟା। ସାର୍, ସେମିତି ତ ଜ୍ୱର କିଛି ନାହିଁ, ଦୁର୍ବଳ ସେମିତି ତ ରୋଗ ହେଇନି। 3 ବର୍ଷ ହେଲା ତାଙ୍କର ଦେହ ଖରାପ, ଆଉ ଡକ୍ଟର ମେଡିସିନ ଦେଇଥିଲେ, ତାପରେ ମେଡିସିନ ଦେଇଥିଲେ ଖାଉଥିଲେ, ହେଲେ ବି ତାଙ୍କ ଦେହ ଭଲ ହେଲାନି। ତ ଏମିତି 2-3 ବର୍ଷ ହେଲା ସେ ଏବେ ବହୁତ ଦେହ ଖରାପ ହେଇଯାଇଛି। ଏବେ ଆମେ ତ ଜାଣିପାରୁନି ଏଇଟା କେଉଁ ରୋଗ ବୋଲିକି, ତ ଆମେ ତ ଚିକିତ୍ସା ଚଲେଇଛୁ, ଆମ ଘରେ ତ ସେମିତି କେହି ବି ନାହାନ୍ତି। ଯଦି କିଛି ସେମିତି ମିଳିଥାନ୍ତା ସରକାର ତରଫରୁ ତାହେଲେ ବହୁତ ଭଲ ହେଇଥାନ୍ତା। ମାୟାଙ୍କ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଏବେ ବାର୍ଦ୍ଧକ୍ୟଜନିତ ଅସୁସ୍ଥ, ଫଳରେ ମାୟାଙ୍କ ସହାୟତା ପାଇଁ କେହି ନାହିଁ, ଏପରିକି ଅର୍ଥାଭାବରୁ ଚିକିତ୍ସା ମଧ୍ୟ ଅଟକି ଯାଇଛି। ଅନ୍ୟପଟେ ମାୟାଙ୍କ ଚିକିତ୍ସା ପାଇଁ ଏକ ଟିମ୍ ମାୟାଙ୍କ ଗାଁକୁ ଯିବ ଏବଂ ସେଠାରେ ସ୍ଥିତି ଯାଞ୍ଚ କରାଯିବ, ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତାର 3 ବର୍ଷ ହେଲା ଆଜ୍ଞା, କ'ଣ ହେଲା ଯେ ଆମେ ଜାଣିପାରୁନି, ଯେ ଶୁଖି ଶୁଖି ଯାଉଛି, ତ ଡାକ୍ତରକୁ ଦେଖେଇଲି କାଇଁ ତ ଭଲ ତ ହେଉନି, ଆହୁରି ବେଶୀ ଦୁର୍ବଳିଆ ହେଇଗଲା। ଔଷଧ ଖାଉଥିଲା, ତାପରେ ବର୍ତ୍ତମାନ ବି ଖାଉଛି, ତାର କି ହେଲା କି ନାହିଁ ସେଇଟା ଆମେ କହିପାରୁନି। ସେଇଟା ଟିକେ ସାହାଯ୍ୟ କରିନେ ସରକାର ଟିକେ ଭଲ ହେଇଥାନ୍ତା। ଯେ ସେ ଝିଅଟିର ବୟସ ପାଖାପାଖି 32 ହବ ଏବଂ ଅଜଣା ରୋଗରେ ତାକୁ କିଛି ଜାଣିପାରୁନାହାନ୍ତି କି, ଆମେ ତାର ନିହାତି ପ୍ରଶାସନ ତରଫରୁ ଇମିଡ଼ିଏଟଲି ତାର ଗୋଟେ ପ୍ରପର୍ ଯାଞ୍ଚ କରିବା, ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି ଆମ ଜିଲ୍ଲାରେ ତାଙ୍କର ଆଡ଼ଭାଇସ୍ ନେବା ଏବଂ ଦେଖିବୁ ତାର ଡିଟେକ୍ଟ ହେଇପାରିବ କି ନାହିଁ, ଆମର ଏଠି ଲୋକାଲି ହେଇପାରିବ କି ନାହିଁ। ଅଜଣା ରୋଗରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି ମାୟା ହେମ୍ରମ। ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବା ଯୋଗୁଁ ମାୟା ହେମ୍ରମଙ୍କ ଚିକିତ୍ସା ପାଇଁ ସାଧାରଣରେ ସହାୟତା ଲୋଡ଼ିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।